ଷ୍ଟଲ୍ଟା ଆମର କେନ୍ଦ୍ର ସରକାର ଦେଲେ ମୋଦୀ ସରକାର, ଯେ SHG ମାଆମାନେ ଉପକୃତ ହୁଅନ୍ତୁ ଆଉ ଦୁଇ ପଇସା କରିକି ଖାଉନ୍ତୁ ବୋଲିକି SHG ମାଆମାନଙ୍କୁ ସେ ଗୁରୁତ୍ୱ ଦେଇକି ସବୁ ଷ୍ଟେସନରେ ଗୋଟେ ଗୋଟେ ଷ୍ଟଲ୍ ଦେଇଛନ୍। ଯେହେତୁ ମୋତେ ଖୁଦି ହଁ ରେଢ଼ାକୁଳ ଷ୍ଟେସନରୁ ମା ଲକ୍ଷ୍ମୀ ପ୍ରତିବେଶୀକୁ ଷ୍ଟଲ୍ଟି ସବୁ ଆଇଟମ୍ ରଖିମୁ, ପୌଡ଼ ଆଇଟମ୍ ସବୁ ଖାଇବା ଜିନିଷ ସବୁ ରଖିମୁ, ଆଉ ପନିପରିବାରୁ ଆରମ୍ଭ କରିକି ଯାହା SHG ଗ୍ରୁପ୍ ଯାହା ଆମେ ସବୁ କିଛି ରଖିମୁ। ଆଉ ସରକାରକୁ ଷ୍ଟଲ୍ ବାବଦରେ ଆମକୁ 2000 ଟଙ୍କା ଦେବା ଲାଗି ବି କହିଛନ୍। ଦେଖନ୍ତୁ, ଇଏ ଷ୍ଟେସନ୍ ହେଉଛି ସମ୍ବଲପୁର ଅନୁଗୁଳ ମଧ୍ୟରେ ହେଉଛି ଗୋଟେ ମେନ୍ ଷ୍ଟେସନ୍, ଯେଉଁଟାକି ଲୋକମାନେ ଏଠି ଆସୁଛନ୍ତି ଇଏ ଷ୍ଟେସନ୍ ଉପରେ 3-4 ଡିଷ୍ଟ୍ରିକ୍ଟ ଡିପେଣ୍ଡ କରୁଛନ୍ତି। ତେଣୁ ଯିଏ ଧର ଅର୍ଲି ଟାଇମ୍ ଗାଡ଼ି ଟାଇମ୍ରେ ଆସିପାରେନି, ତା ଅର୍ଲି ଟାଇମ୍ରେ ଆସିଲା, ତେଣୁ ତାକୁ ଟାଇମ୍ ପାସ୍ କରିବାକୁ କିଛି ଗୋଟେ ଦରକାର ଥିଲା, ଯେଉଁଟାକି ସେ ଯଦିଓ ଚା ବିସ୍କୁଟ୍ ଦୋକାନ ଆମର ଅଛି, ତେଣୁ ଧର ଗାଡ଼ି ମୁଭମେଣ୍ଟ ଟାଇମ୍ରେ କ'ଣ ଗୋଟେ ସାଙ୍ଗରେ ଧରିକି ଗଲେ ଗୋଟେ ଗାଡ଼ି ଇଏ ଟାଇମ୍ ପାସ୍ ତାଙ୍କର ହେଇପାରିବ। ଏଠି ସବୁ ପ୍ରକାର ଆପଣ ଯେଉଁ ପ୍ରଡ଼କ୍ଟ ରଖିଛନ୍ତି ଲୋକାଲି, ତେଣୁ ସେଇଟା ସମସ୍ତଙ୍କ କାମରେ ଆସିପାରିବ। ଏବଂ ଲୋକାଲି ଏମାନେ ଏଠି ଯେଉଁମାନେ SHG ଗ୍ରୁପ୍ ସେମାନେ ଅଛନ୍ତି ପାଖାପାଖି, ସେମାନେ ବି ତାଙ୍କ ପ୍ରଡ଼କ୍ଟ ଆରାମରେ ଏଠି ପହଞ୍ଚାଇ ପାରିବେ। ଏବଂ ମୁଁ ବି କହୁଥିଲି ମ୍ୟାମ୍କୁ କହୁଥିଲି, ମୁଁ କହିଲି ଲୋକାଲି ଯେତିକି ଆମର ଅଛନ୍ତି SHG ଗ୍ରୁପ୍ ସମସ୍ତେ କଣ୍ଟାକ୍ଟ କରିକି ଯାହା ପ୍ରଡ଼କ୍ଟ ହେଇପାରିବ ଏଠି ଭଲ ଚାଲିବ ଏବଂ ଲୋକମାନେ ବହୁତ ଉପକୃତ ହୋଇପାରିବେ। ବାସ୍ ଏଇଟା ହେଉଛି ମେନ୍ ଏମ୍ ରହିବ, ଆଉ ଯେଉଁଟାକି ଲୋକାଲିଟି ପାଇଁ ସୁବିଧା ହେବ, ଷ୍ଟେସନ ଆମର କଲୋନୀ ବି ଏଠି ପାଖାପାଖି ଧର ଯେଉଁଠି ଲୋକାଲ୍ ପ୍ରଡ଼କ୍ଟ ହେଉଛି ସେମାନେ ଇଆଡ଼େ ସେଆଡ଼େ କଲେକ୍ଟ କରିବାକୁ ଯାଉଥିଲେ, ସେମାନେ ବି ଆରାମରେ ଏ ଯେଉଁ ଜିନିଷ ପାଇପାରିବେ ଏଠୁ। ତେଣୁ ଏହାଦ୍ୱାରା ବହୁତ ଲୋକ ଉପକୃତ, ଲୋକାଲି ପାଇବେ, କଲୋନୀବାଲା ପାଇବେ, ପ୍ଲସ୍ ଲୋକାଲ୍ ଯେତେ SHG ଗ୍ରୁପ୍ ସେମାନେ ମଧ୍ୟ ଉପକୃତ ହେବେ, ତାଙ୍କ ପ୍ରଡ଼କ୍ଟ ବି ଏଠି ପହଞ୍ଚିପାରିବ, ସେମାନେ ଆରାମରେ କଲେକ୍ଟ କରିପାରିବେ।